ନମସ୍କାର। ମୁଁ ଆଜି ଆପଣମାନଙ୍କୁ କରମଙ୍ଗାରେ ଆଚାର ତିଆରି କରିକି ଦେଖାଇବି। କରମଙ୍ଗାରେ ତ ଆମେମାନେ ବିଭିନ୍ନ ପ୍ରକାର ଜିନିଷ ସବୁ ତିଆରି କରିଥାଉ, ଖଟା, ଚଟଣି, ଏମିତି ଅନେକ କିଛି। କରମଙ୍ଗା ଆଚାର କରିବା ପାଇଁ ଏଇଭଳି କରମଙ୍ଗା ନେବାକୁ ହେବ ଯେମିତି ବେଶୀ ପାଚି ନଥିବ। ତାକୁ ଭଲ ଭାବରେ ଧୋଇକି ଏଇଠି ଦେଖନ୍ତୁ ମୁଁ ଏଇଭଳି ଆକାରରେ କାଟି ନେଇଛି। ୟା ସହିତ ମୁଁ ମୁଠେ ଲଙ୍କାକୁ ମଧ୍ୟ ଦୁଇ ଫାଳ କରିକି କାଟି ନେଇଛି। ବର୍ତ୍ତମାନ ଏଇ ଲଙ୍କା ଏବଂ କରମଙ୍ଗାରେ କିଛି ଲୁଣ ଏବଂ ହଳଦୀ ଦେଇକି ୟାକୁ ଭଲ ଭାବରେ ମିଶାଇଦେବା। ଯେହେତୁ ଖଟା ଆଚାର ମୁଁ ସେଥିପାଇଁ ଏଥିରେ କିଛି ଲଙ୍କା ଦେଇଛି, ଆପଣମାନେ ଚାହିଁଲେ ଲଙ୍କା ଦେବେ, ନହେଲେ ନଦେଲେ ମଧ୍ୟ ଚଳିବ। ତାପରେ ଏ କରମଙ୍ଗା ଏବଂ ଲଙ୍କାକୁ ଯେଉଁ ଗୋଳେଇକି ରଖିଥିଲୁ ତାକୁ ଗୋଟେ ଦିନ ଖରାରେ ଶୁଖାଇଦେବା, ଯେମିତିକି ଏଥିରେ ଥିବା ପାଣି ଅଂଶ ପୁରା ଶୁଖିଯିବ। ତାପରେ ଏଥିରେ ଗୋଟେ ମସଲା ତିଆରି କରିବା। ସେଥିପାଇଁ ଏଇଠି ଦେଖନ୍ତୁ ମୁଁ 2 ଚାମଚ ସୋରିଷ, 1 ଚାମଚ ଜିରା, 1 ଚାମଚ ପାନମଧୁରୀ, 1/2 ଚାମଚ ଲେଖା ଧନିଆ ଏବଂ ମେଥିକୁ ନେଇଛି। ତାକୁ ବେଶୀ ସମୟ ନୁହଁ, ହାଲକା ଟିକେ ଭାଜିଦେବା। ବେଶୀ ଭାଜିଲେ ଏଇଟା ନହେଲେ ପିତା ହୋଇଯିବ। ଏଇଭଳି ଟିକେ ଫୁଟି ଆସିଲେ ଚୁଲିକୁ ବନ୍ଦ କରିଦେବେ। ତାପରେ ଥଣ୍ଡା କରିକି ୟାକୁ ଖଦଡ଼ା କରି ଗୁଣ୍ଡ କରିନେବା। ତାପରେ ଏଇଠି ମୁଁ 1 କପ୍ ସୋରିଷ ତେଲକୁ ଗରମ କରିନେଉଛି। ତେଲ ପୁରା ଭଲ ଭାବରେ ଗରମ ହୋଇଗଲା ପରେ ଚୁଲିକୁ ବନ୍ଦ କରିଦେଇକି ୟାକୁ ଥଣ୍ଡା ହେବାକୁ ରଖିଦେବା। ବର୍ତ୍ତମାନ ଯେଉଁ ଖରାରେ ଶୁଖାଇଥିଲା କରମଙ୍ଗା ଏବଂ ଲଙ୍କାରେ ସବୁ ମସଲାକୁ ମିଶା ହେବ, ସେଥିପାଇଁ ଏଠି କିଛି ଲୁଣ, ଅଳ୍ପ ହଳଦୀ ଏବଂ ଭଲ ରଙ୍ଗ ଆସିବା ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଦେଇଦେଇଛି। ତା ସହିତ ଯେଉଁ ମସଲାକୁ ଭାଜିକି ରଖିଥିଲୁ ତାକୁ ଗୁଣ୍ଡ କରିକି ଦେଇଦେଇଛି। ଏବେ ଏଥିରେ ଅଳ୍ପ ହେଙ୍ଗୁ, କିଛି ଗୋଟା କଳାଜିରା ଏବଂ ପାନମୋହରୀକୁ ଦେଇଦେଉଛି। ତାପରେ ଯେଉଁ ସୋରିଷ ତେଲକୁ ଗରମ କରିକି ରଖା ହେଇଥିଲା ସେଇଟା ପୁରା ଥଣ୍ଡା ହେଲା ପରେ ଏବେ ଏଥିରେ ୟାକୁ ଦେଇଦେବା। ନେଇଥିବା ସବୁ ଜିନିଷକୁ ବର୍ତ୍ତମାନ ପୁରା ଭଲ ଭାବରେ ମିଶାଇ ନେବା। ଏଇ ଦେଖନ୍ତୁ ମସଲା ସହିତ ଶୁଖାଇକି ରଖିଥିବା କରମଙ୍ଗା ଏବଂ ଲଙ୍କାକୁ ପୁରା ଭଲ ଭାବରେ ମିଶାଇ ଦେଇଛି। ଆପଣମାନେ ଚାହିଁଲେ ଏଥିରେ ଆଉ ଟିକେ ସୋରିଷ ତେଲ ମଧ୍ୟ ଦେଇପାରିବେ। ତାପରେ ଗୋଟେ ସଫା ଯେକୌଣସି ବୋତଲରେ ୟାକୁ ରଖିଦେବେ। ଆଚାର କରିବାକୁ ଟିକେ ଡେରି ହୋଇଗଲା, ସେଥିପାଇଁ ମୋର କରମଙ୍ଗା 2-3 ଦିନ ପାଇଁ ଶୁଖିଯାଇଛି, ସେଥିପାଇଁ ୟାର କିଛି ରଙ୍ଗ ଏତେ ଭଲ ଆସିନି। ଆପଣମାନେ ଠିକ୍ 1 ଦିନ ୟାକୁ ଭଲ ଭାବରେ ଖରାରେ ଶୁଖାଇବେ, ୟାର ରଙ୍ଗ ମଧ୍ୟ ବେଶ ବଢ଼ିଆ ଆସିବ। ଏଇ ଦେଖନ୍ତୁ ବର୍ତ୍ତମାନ ଆମର କରମଙ୍ଗା ଆଚାର ହୋଇଗଲା। କରମଙ୍ଗା ମିଳୁଥିବା ସମୟରେ ତ ଆମେମାନେ ପାଗ, ଚଟଣି, ଖଟା ତିଆରି କରିଥାଉ। ତାପରେ ଏଭଳି ଆଚାର କରିକି ରଖିଦେବେ, ଯେମିତିକି ବର୍ଷ ଯାକ ଆପଣମାନେ ଏହି ଆଚାରକୁ ବ୍ୟବହାର କରିପାରିବେ।